नाना प्रकार नौटंकी करुछन नौटंकी करबार अछि तो महाराज आपनकर दरबार रे आसिकरी एठी लोकंकर सामना रे करिले बेटर हेबो रोड रास्ता बंद करी करी लोकंको हैरान करिबाटा उचित नहीं। आपण मंत्री ହେଇକରି ଗୋଟେ ଏନ୍ତା କଥା କହୁଛନ୍ ସେଟା ଆପଣଙ୍କୁ ଶୋଭା ଦଉଛି ଲାଗି ପେଟକେ ମୁଠେ ଖାଇବାର ମିଲୁଛି ତାହାକେ ନଟଙ୍କି କହିବାର କେତେ ଦୂର ଠିକ୍ ଆଏ ଆପଣ ମାନେ କହିବେ। ଉପମୁଖ୍ୟମନ୍ତ୍ରୀ ଆଜ୍ଞା ଯେନ୍ ମନ୍ତବ୍ୟଟା ଦେଲେ ସେଟା ଠିଆ ଠିଆ ଚାଷୀମାନଙ୍କର ସାଙ୍ଗେ ସାଙ୍ଗେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମଞ୍ଚର ବି ମଜାକ ଉଡ଼େଇଦେଲେ। ଯେନ୍ ଚାଷୀମାନଙ୍କୁ ଆପଣ ନଟଙ୍କି କହୁଛନ୍ ଟିକେ ଗାଦିରୁ ଉଠିକରି ଦେଖୁନ୍ ସେମାନେ ଧାନ ବିକବାର୍ ଲାଗି କେନ୍ ଅସୁବିଧାର ସମ୍ମୁଖୀନ ହଉଛନ୍ ଆଉ କେତେ ଦୁଃଖ ପାଉଛନ୍। ଏନ୍ତା ଥି ଯଦି ରାସ୍ତାକେ ନାଇଁ ଉତରବେ ବେଲେ ଆଉ କାଣା କରବେ ଖାଲି ନେତା ମନ୍ତ୍ରୀମାନଙ୍କର ଭାଷଣ ଶୁଣିକରି ତାଲି ମାରବେ କେଁ। ଆଉ ଯେନ୍ କହୁଛନ୍ ଯଦି ନଟଙ୍କି କରବାର ଅଛେ ବେଲେ ଇ ମଞ୍ଚକେ ଆସିକରି କର ଆପଣ କାଣା ଭାବୁଛନ୍ ହେଟା ନଟଙ୍କି କରବାର ଜାଗା ଏ नाटक की अपेरार मञ्च आए जे हेने नटंकी करबे जेकरी नेता मंत्री माने जेकरी हेने नटंकी करसन बाकी चासी माने तांकर मर्यादा ठीक से जानिछन। मंचटा खाली गोटे मंच नुहे सेटा आमर पश्चिम ओडिशावासी धनुଯାତ୍ରା 10 दिन के बरगढ़ टाउन के मथुरा आउ अमापाली के गोपपुर भाविथिसन आपण बोधे सेटा भूली जाइछन।